ଆଜି ଆପଣ ଦେଖିବେ ଦୁନିଆର ଏମିତି 10ଟି ବ୍ୟକ୍ତିତ୍ୱ, ଯାହାଙ୍କର ଅଙ୍ଗ ଦୁନିଆର ସମସ୍ତଙ୍କ ଠାରୁ ବଡ଼ ଓ ସେମାନେ ଗିନିଜ୍ ୱାର୍ଲଡ ରେକର୍ଡରେ ନିଜର ସ୍ଥାନ ପାଇଛନ୍ତି। ଏହି ଭିଡ଼ିଓଟି ଯେତିକି ଇଣ୍ଟରେଷ୍ଟିଂ, ସେତିକି ନଲେଜେବୁଲ୍, ତେଣୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ରାମ ସିଂ ଚୌହାନ। ରାଜସ୍ଥାନର ଏହି ବ୍ୟକ୍ତିଙ୍କ ପାଖରେ ପୃଥିବୀର ସବୁଠୁ ଲମ୍ବା ନିଶ ଥିବା ବ୍ୟକ୍ତିତ୍ୱର ଗିନିଜ୍ ୱାର୍ଲଡ ରେକର୍ଡ ରହିଛି। ତାଙ୍କ ନିଶର ଲମ୍ବା ହେଉଛି 14 ଫୁଟ। ହଁ, ଆପଣ ଠିକ୍ ଶୁଣିଛନ୍ତି, 14 ଫୁଟ। 2010ରେ ଗିନିଜ୍ ୱାର୍ଲଡ ରେକର୍ଡରେ ତାଙ୍କ ନାମ ସାମିଲ ହୋଇଥିଲା। ସେ ଆଜି ରାଜସ୍ଥାନ ସରକାରଙ୍କ ଟୁରିଜିମ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଓ ଏହି ବିଭାଗର ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଟନ୍ତି। ନମ୍ବର 2, ମେହମେଟ ଅଜ୍ୟୁରେକ୍। ତୁର୍କୀର ଅଧିବାସୀ ମେହମେଟକୁ ଜଣା ନଥିଲା ଯେ ତାଙ୍କ ନାକ ଦୁନିଆର ଲୋକମାନଙ୍କ ମଧ୍ୟରୁ ସମସ୍ତଙ୍କଠୁ ଲମ୍ବା। ତାଙ୍କ ନାକର ଲମ୍ବା ହେଉଛି 8.8 ସେଣ୍ଟିମିଟର। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କ ନାକ ଆଜି ବି ଧୀରେ ଧୀରେ ବଢ଼ୁଛି। ତାଙ୍କର ଏହି ଲମ୍ବା ନାକ ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଇଛି। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ରଖିବି, ୟାଙ୍କଠୁ ମଧ୍ୟ ଲମ୍ବା ନାକ ଥିବା ବ୍ୟକ୍ତି ପୂର୍ବରୁ ରେକର୍ଡ ରଖିଛନ୍ତି, ଯିଏ ବ୍ରିଟେନର ଅଧିବାସୀ ଥିଲେ, ଯାହାଙ୍କ ନାକର ଲମ୍ବା ଥିଲା 19 ସେଣ୍ଟିମିଟର। କିନ୍ତୁ ସେ ଆଜି ଜୀବିତ ନୁହନ୍ତି। ଜୀବିତ ଥିବା ମନୁଷ୍ୟମାନଙ୍କ ମଧ୍ୟରେ ସବୁଠୁ ଲମ୍ବା ନାକର ରେକର୍ଡ ମେହମେଟ ଅଜ୍ୟୁରେଙ୍କ ପାଖରେ ରହିଛି। ନମ୍ବର 3, ଆୟାନା ୱିଲିୟମ୍ସ। ଅନେକ ସମୟରେ ଆପଣମାନେ ଜାଣିଥିବେ, ଝିଅମାନଙ୍କୁ ନଖ ରଖିବାରେ ବହୁତ ଭଲ ଲାଗେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଲମ୍ବା ନଖ ଗିନିଜ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି? ଆମେରିକାର ଟେକ୍ସାସରେ ରହୁଥିବା ଆୟାନା ୱିଲିୟମ୍ସଙ୍କ ପାଖରେ ଏହି ରେକର୍ଡ ରହିଛି। ତାଙ୍କୁ ନଖ ରଖିବା ପାଇଁ ଏତେ ଭଲ ଲାଗୁଥିଲା ଯେ ସେ 30 ବର୍ଷ ପର୍ଯ୍ୟନ୍ତ ନଖ କାଟିନଥିଲେ, ଯାହା ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଇଛି। ତାଙ୍କର ଏହି ନଖମାନଙ୍କ ଲମ୍ବା ଏକାଠି 24 ଫୁଟ ଥିଲା। ଏହି ଲମ୍ବା ନଖ ତାଙ୍କ ଦୈନନ୍ଦିନ ଜୀବନରେ ଅନେକ ସମସ୍ୟା ସୃଷ୍ଟି କରୁଥିଲା। ତେଣୁ ସେ ଦୀର୍ଘ 30 ବର୍ଷ ପରେ ନଖ କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ତାଙ୍କ ଏହି କଟାଯାଇଥିବା ନଖକୁ ଫ୍ଲୋରିଡ଼ାର ରିପ୍ଲେସ୍ ବିଲିଭ୍ ଇଟ୍ not ମ୍ୟୁଜିୟମରେ ରଖାଯିବ। ନମ୍ବର 4, you ଜିଆଙ୍ଗସିଆ। ଚାଇନାର ଅଧିବାସୀ ଏହି ମହିଳାଙ୍କ ପାଖରେ ଦୁନିଆର ସବୁଠୁ ଲମ୍ବା ଆଇଲେସ୍ ଥିବାର ରେକର୍ଡ ରହିଛି। ତାଙ୍କ ଆଇଲେସ୍ର ଲମ୍ବା ହେଉଛି 20.5 ସେଣ୍ଟିମିଟର। 2016ରେ ତାଙ୍କ ଏହି ଲମ୍ବା ଆଇଲେସ୍ ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେଇଛି। ତାଙ୍କ କହିବା ଅନୁଯାୟୀ, 2015ରେ ତାଙ୍କୁ ଅନୁଭବ ହୋଇଥିଲା ଯେ ତାଙ୍କ ଆଇଲେସ୍ ଲମ୍ବା ହେଉଛି। ଏହାର ଟ୍ରିଟମେଣ୍ଟ ପାଇଁ ସେ ଡକ୍ଟରମାନଙ୍କ ପାଖକୁ ମଧ୍ୟ ଯାଇଥିଲେ। ଡକ୍ଟରମାନେ ମଧ୍ୟ ତାଙ୍କ ଏହି ଆଇଲେସ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଅନେକ ପ୍ରଚେଷ୍ଟା ସତ୍ତ୍ୱେ ଏହାର କୌଣସି ସମାଧାନ ହୋଇପାରିଲା ନାହିଁ। ତାପରେ ସେ ଏହାକୁ ନିଜ ଜୀବନରେ ଏକ ଅଂଶ ବୋଲି ଗ୍ରହଣ କରିନେଲେ, ଯାହା ଆଜି ତାଙ୍କୁ ପୃଥିବୀରେ ଏକ ଅଲଗା ପରିଚୟ ଦେଇଛି। ନମ୍ବର 5, ଆନ୍ଥୋନି ଭିକ୍ଟର। ଭାରତର ମଦୁରାଇରେ ରହୁଥିବା ରିଟାୟାର୍ଡ ହେଡମାଷ୍ଟର ଆନ୍ଥୋନି ଭିକ୍ଟରଙ୍କ ପାଖରେ କାନର ଲମ୍ବା ବାଳର ରେକର୍ଡ ରହିଛି। 26 ଅଗଷ୍ଟ 2007ରେ ତାଙ୍କୁ ଏହି ମାନ୍ୟତା ଦିଆଯାଇଥିଲା। ନମ୍ବର 6, ନୀଲାଂଶୀ ପଟେଲ। ଦୁନିଆର ଟିନ୍ ଏଜର୍ସମାନଙ୍କ ମଧ୍ୟରେ ସମସ୍ତଙ୍କଠୁ ଲମ୍ବା ବାଳ ରଖିବାର ରେକର୍ଡ ରହିଛି ୟାଙ୍କ ପାଖରେ। ସେ ନିଜ ଗିନିଜ୍ ୱାର୍ଲଡ ରେକର୍ଡ ନିଜେ ହିଁ ଗୋଟେ ପରେ ଗୋଟେ ଭାଙ୍ଗି ଚାଲିଛନ୍ତି। ସେ ଗୁଜରାଟର ମୋଡାସାର ଅଧିବାସୀ ଅଟନ୍ତି। ତାଙ୍କ ବାଳର ଲମ୍ବା ହେଉଛି 6 ଫୁଟ 3 ଇଞ୍ଚ। ନଭେମ୍ବର 2018ରେ ଆର୍ଜେଣ୍ଟିନାର ଏକ ଝିଅର ରେକର୍ଡ ଭାଙ୍ଗି ଗିନିଜ୍ ବୁକ୍ରେ ସେ ନିଜ ନାମ ସୃଷ୍ଟି କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବି, 12 ବର୍ଷ ପରେ ସେ ବାଳ କାଟିବାର ନିଷ୍ପତ୍ତି ନେଇଛନ୍ତି ଓ କଟାଯାଇଥିବା ଏହି ଚୁଟିକୁ ଆମେରିକାର ଏକ ମ୍ୟୁଜିୟମରେ ରଖାଯିବ। ନମ୍ବର 7, ଆଡ୍ରିଆନି ଲୁଇସ୍। କ'ଣ ଆପଣ ଜିଭ ଦ୍ୱାରା ନିଜ ନାକ ଛୁଇଁ ପାରିବେ? ଏମିତି ଏକ ମହିଳା ଅଛନ୍ତି, ଯିଏ ନିଜ ଜିଭ ଦ୍ୱାରା ନାକ କ'ଣ, ଆଖି ମଧ୍ୟ ଛୁଇଁ ପାରନ୍ତି। 20 ବର୍ଷୀୟ ଆଡ୍ରିଆନି ଲୁଇସ୍ଙ୍କ ଜିଭର ଲମ୍ବା ହେଉଛି 4 ଇଞ୍ଚ, ଯାହା ତାଙ୍କୁ ଗିନିଜ୍ ୱାର୍ଲଡ ରେକର୍ଡରେ ସମସ୍ତଙ୍କଠୁ ଲମ୍ବା ଜିଭ ଥିବା ବ୍ୟକ୍ତିତ୍ୱର ପରିଚୟ ଦେଇଛି। କେବଳ ସେତିକି ନୁହେଁ, ତାଙ୍କ ଘରେ ମଧ୍ୟ ସମସ୍ତଙ୍କର ଜିଭ ଲମ୍ବା। ୟାଙ୍କ ପୂର୍ବରୁ ସବୁଠୁ ଲମ୍ବା ଜିଭର ରେକର୍ଡ ନିକ୍ ଷ୍ଟବର୍ଟଙ୍କ ପାଖରେ ଥିଲା। ତାଙ୍କ ଜିଭର ଲମ୍ବା ଥିଲା 3.9 ଇଞ୍ଚ। ନମ୍ବର 8, ଏକାଟେରିନା ଲିସିନା। ଦୁନିଆର ମହିଳାମାନଙ୍କ ମଧ୍ୟରେ ସବୁଠୁ ଲମ୍ବା ଗୋଡ଼ ଥିବାର ରେକର୍ଡ ରଖିଛନ୍ତି। ତାଙ୍କର ଉଚ୍ଚତା ହେଉଛି 6 ଫୁଟ 9 ଇଞ୍ଚ ବା 205 ସେଣ୍ଟିମିଟର ଓ ଡାହାଣ ଗୋଡ଼ର ଲମ୍ବା ହେଉଛି 132.2 ସେଣ୍ଟିମିଟର। ସେ ରୁଷିଆର ଏକ ମଡେଲ ମଧ୍ୟ ଅଟନ୍ତି ଓ ତାଙ୍କୁ ଦୁନିଆର ଲମ୍ବା ମଡେଲର ମଧ୍ୟ ମାନ୍ୟତା ଦିଆଯାଇଛି। ସେ ଅଲିମ୍ପିକ୍ ମେଡାଲିଷ୍ଟ ମଧ୍ୟ ଅଟନ୍ତି। 2008ରେ ଅଲିମ୍ପିକ୍ର ବାସ୍କେଟ୍ ବଲ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ନମ୍ବର 9, ରବର୍ଟ ୱାର୍ଡଲୋ। ଆମେରିକାର ଏହି ବ୍ୟକ୍ତିଙ୍କ ପାଖରେ ଦୁନିଆର ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ମନୁଷ୍ୟର ରେକର୍ଡ ରହିଛି। ତାଙ୍କ ପିତାମାତା ସାଧାରଣ ଉଚ୍ଚତା ବିଶିଷ୍ଟ ଥିଲେ, କିନ୍ତୁ ରବର୍ଟଙ୍କ ଉଚ୍ଚତା ଜନ୍ମର କିଛି ମାସ ପରେ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଲା। 6 ମାସରେ ତାଙ୍କ ଉଚ୍ଚତା 3 ଫୁଟର ହୋଇଯାଇଥିଲା ଓ 1936ରେ 18 ବର୍ଷ ବୟସରେ ଦୁନିଆର ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟକ୍ତିତ୍ୱର ରେକର୍ଡ ହାସଲ କରିଥିଲେ। ସେତେବେଳେ ତାଙ୍କର ଉଚ୍ଚତା ଥିଲା 8 ଫୁଟ 11.1 ଇଞ୍ଚ। ତାଙ୍କର ଏହି ଉଚ୍ଚତା ବଢ଼ିବାର କାରଣ ଥିଲା ମସ୍ତିଷ୍କରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡ। କିନ୍ତୁ ଏହି ଉଚ୍ଚତା ତାଙ୍କ ପାଇଁ ଏକ ଘାତକ ସୃଷ୍ଟି ହେଲା ଓ 22 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ଏହି ରେକର୍ଡ 80 ବର୍ଷରୁ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ପାରିନାହାନ୍ତି। ନମ୍ବର 10, ଆନି ହକିନ୍ସ ଟର୍ନର। ଆମେରିକାର ଆଟଲାଣ୍ଟା ସହରରେ ରହୁଥିବା ଏହି 53 ବର୍ଷୀୟ ମହିଳାଙ୍କ ପାଖରେ ଦୁନିଆର ସବୁଠୁ ବଡ଼ ବ୍ରେଷ୍ଟର ରେକର୍ଡ ରହିଛି। ଏହି ଥିଲା ଆଜିର ଭିଡ଼ିଓ। ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।